ମାୟାଧର ମାନସିଂ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ଜଣେ ସ୍ମରଣୀୟ ପ୍ରତିଭା। ପ୍ରେମ ପ୍ରଣୟର କବି ଭାବେ ସେ ପରିଚିତ ଓ ଲୋକପ୍ରିୟ। ସେ ଯେ କେବଳ ପ୍ରେମ ପ୍ରଣୟର କବି ଥିଲେ ତାହା ନୁହେଁ, ସାହିତ୍ୟର ପ୍ରତ୍ୟେକ ବିଭାଗରେ ନିଜର ଲେଖନୀ ଚାଳନା କରି ସେ ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି। 1905 ମସିହା ଆଜିର ଦିନ ଅର୍ଥାତ୍ ନଭେମ୍ବର 13 ତାରିଖରେ ପୁରୀ ଜିଲ୍ଲାର ନନ୍ଦଳାଠାରେ ଜନ୍ମଗ୍ରହଣ କରିଥିଲେ ପ୍ରଣୟ କବି ଡକ୍ଟର ମାୟାଧର ମାନସିଂ। ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟର ସେ ଛାତ୍ର ଥିଲେ। ପରେ ରେଭେନ୍ସା ମହାବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ସାରିବା ପରେ ପାଟନା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଲଣ୍ଡନର ଡରହାମ୍ ବିଶ୍ୱବିଦ୍ୟାଳୟରୁ 1937 ମସିହାରେ ଇଂରାଜୀ ସାହିତ୍ୟରେ PhD କରି ପ୍ରଥମ ଓଡ଼ିଆ ଭାବେ ଡକ୍ଟରେଟ୍ ଉପାଧି ହାସଲ କରିବାର ଗୌରବ ଅର୍ଜନ କରିଥିଲେ ଡକ୍ଟର ମାନସିଂ। ସେତେବେଳେ ସେ ଶେକ୍ସପିୟର ଓ କାଳିଦାସଙ୍କ ସାହିତ୍ୟରେ ତୁଳନାତ୍ମକ ବିଶ୍ଳେଷଣ କରି ନୂଆ ଦିଗନ୍ତ ଉନ୍ମୋଚନ କରିଥିଲେ। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଆରତୀ ପତ୍ରିକାର ସମ୍ପାଦନା ସହିତ ସେ ସମ୍ପୃକ୍ତ ଥିଲେ। ସ୍ୱାଧୀନତା ପରେ ସେ ଶଙ୍ଖ ନାମକ ଏକ ମାସିକ ପତ୍ରିକା ସମ୍ପାଦନା କରୁଥିଲେ। କବିଙ୍କ ଦ୍ୱାରା ରଚିତ ଧୂପ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ ଆଦି କାବ୍ୟ ଗୋଟିଏ ଗୋଟିଏ ଚର୍ଚ୍ଚିତ ସୃଷ୍ଟି। ଓଡ଼ିଶା ବାହାରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ପରିଚିତ କରିବା ନିମନ୍ତେ କବିଙ୍କର ଇଂରାଜୀ ଭାଷାରେ ଲେଖନୀ ଚାଳନା ବେଶ ପ୍ରଶଂସନୀୟ ଥିଲା। ବିପୁଳ କାବ୍ୟକୃତି ବ୍ୟତୀତ ବହୁ ନାଟକ, ନାଟିକା, ମନନଶୀଳ ପ୍ରବନ୍ଧ, ସାହିତ୍ୟ ସମାଲୋଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ ବୃତ୍ତାନ୍ତ ଇତ୍ୟାଦି ରଚନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ମାୟାଧର ମାନସିଂ କବି ରୂପେ ପରିଚିତ ହେଲେ ସୁଦ୍ଧା ତାଙ୍କର ବହୁ ପ୍ରବନ୍ଧଗୁଡ଼ିକରେ ଜଣେ ସଫଳ ଗଦ୍ୟ ଲେଖକ ରୂପେ ଉଭା ହୋଇଛନ୍ତି। ପ୍ରବନ୍ଧ ପୁସ୍ତକ ମଧ୍ୟରେ ଜୀବନପଥ, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ଆଦି ଅନ୍ୟତମ। ଡକ୍ଟର ମାନସିଂ ସାଧାରଣ ଜୀବନର ସମସ୍ୟାଠାରୁ ଆରମ୍ଭ କରି ସାହିତ୍ୟ, ସମାଜ, ସଂସ୍କୃତି ଆଦି ସମ୍ବନ୍ଧରେ ବହୁ ପ୍ରବନ୍ଧ ରଚନା କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 1973 ମସିହା ଅକ୍ଟୋବର 11 ତାରିଖରେ ଏହି ମହାନ ପ୍ରତିଭାଙ୍କର ପରଲୋକ ହୋଇଥିଲା। ଜନ୍ମଠାରୁ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ବହୁ ଦୁଃଖ ଓ ଯନ୍ତ୍ରଣା ମଧ୍ୟରେ କାଳତିପାତ କରିଥିଲେ କବି ଡକ୍ଟର ମାୟାଧର ମାନସିଂ। ନିଜେ ଧୂପ ଭଳି ଜଳିଛନ୍ତି, ମାତ୍ର ବାସ ଛଟାଇ ଦେଇଛନ୍ତି ଭାରତୀୟ ସାହିତ୍ୟରେ। ଓଡ଼ିଆ ସାହିତ୍ୟରେ ଏପରି କୌଣସି ବିଭାଗ ନାହିଁ ଯାହା ତାଙ୍କ ପ୍ରତିଭାର କାଉରୀ ସ୍ପର୍ଶରେ ସଞ୍ଜୀବିତ ହୋଇନାହିଁ। ତେଣୁ ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟ ଜଗତର ଏହି ଉଜ୍ଜ୍ୱଳ ନକ୍ଷତ୍ର ପଦ୍ମଶ୍ରୀ ଡକ୍ଟର ମାୟାଧର ମାନସିଂଙ୍କ ଜୟନ୍ତୀ ଅବସରରେ ଅର୍ଗସ୍ ନ୍ୟୁଜ୍‌ର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।